ମାର୍ଚ୍ଚ 5ରୁ 9 ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ପାଳନ ହେବ ରାଜ୍ୟ ଉଦ୍ୟୋଗୀ ସପ୍ତାହ। ଅର୍ଥନୈତିକ ଅଭିବୃଦ୍ଧିରେ ଏମ୍ଏସ୍ଏମ୍ଇର ଅବଦାନ ବିଶ୍ୱବ୍ୟାପୀ ସ୍ୱୀକୃତିପ୍ରାପ୍ତ। ରୋଜଗାର ସୃଷ୍ଟି ରପ୍ତାନୀ ଆଞ୍ଚଳିକ ପାର୍ଥକ୍ୟ ହ୍ରାସ କରିବାରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ଅବଦାନ ଅତୁଳନୀୟ। ଏମ୍ଏସ୍ଏମ୍ଇର ଚତୁର୍ଥ ଜନଗଣନା ଅନୁଯାୟୀ ଓଡ଼ିଶା ରାଜ୍ୟରେ 1.57 ନିୟୁତ ଏମ୍ଏସ୍ଏମ୍ଇ ପ୍ରାୟ 3.32 ନିୟୁତ ଲୋକଙ୍କୁ ନିଯୁକ୍ତିକୁ ଯୋଗାଯାଇଛି, ଯାହା କୃଷି କ୍ଷେତ୍ରରେ ସର୍ବବୃହତ୍ ରୋଜଗାରର ଉତ୍ସ ଅଟେ। ତେଣୁ ତୃଣମୂଳ ସ୍ତରରେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ ତଥା ଉତ୍ସାହିତ କରିବା ପାଇଁ ଜିଲ୍ଲାରେ 5ରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟ ଉଦ୍ୟୋଗୀ ସପ୍ତାହ ଆୟୋଜନ କରାଯାଉଛି ବୋଲି ସ୍ଥାନୀୟ ଜିଲ୍ଲା ଶିଳ୍ପ କେନ୍ଦ୍ରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାପ୍ରବନ୍ଧକ ଶ୍ରୀ ତରୁଣକାନ୍ତି ମହାନ୍ତି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଅଗ୍ରଭୂତ ଭାବରେ ବିବେଚନା କରାଯାଏ, ତେଣୁ ତାଙ୍କ ଜନ୍ମବାର୍ଷିକୀ ଅବସରରେ ଓଡ଼ିଶା ରାଜ୍ୟ ଉଦ୍ୟୋଗୀ ସପ୍ତାହ ପାଳନ କରୁଛି। ଚଳିତ ବର୍ଷ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ 104 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ ନିମନ୍ତେ ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 61 ଜଣଙ୍କୁ ଋଣ ରାଶି ମିଳିସାରିଛି। ଆଶାୟୀ ଉଦ୍ୟୋଗୀ ପିଏମ୍ଏଫ୍ଏମ୍ଇର ଏବଂ ପିଏମ୍ଇଜିପି ଯୋଜନାରେ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲାରେ ଉତ୍ପାଦନ କ୍ଷେତ୍ର ସ୍ଥାପନ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଅନେକ ଲୋକ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏହା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳ ମାଝି, ଆଇପିଓ ଶୁଭଶ୍ରୀ ଦଣ୍ଡପାଠ ଏବଂ ଚାମ୍ବର ଅଫ୍ କମର୍ସ ସଭାପତି ସୁରେଶ କୁମାର ସୋମାନୀ ଉପସ୍ଥିତ ଥିଲେ। ଆମର ଏଣ୍ଟରପ୍ରିନର୍ସ ୱିକ୍ ସେଲିବ୍ରେସନ୍ ହେବ 5th ମାର୍ଚ୍ଚରୁ 9th ମାର୍ଚ୍ଚ। ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ ସହିତ ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେସନ୍ ହେଉଛି। ଆଗରୁ ଷ୍ଟେଟ୍ ଲେବୁଲ୍ ସେଲିବ୍ରେସନ୍ ହେଉଥିଲା, ଏଇ ଯେଉଁ ସେଲିବ୍ରେସନ୍ଟା ହେଉଛି ଏଣ୍ଟରପ୍ରିନର୍ସମାନଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ, ଏବଂ ଆମର ଲେଟ୍ ବିଜୁ ପଟ୍ଟନାୟକ ଯିଏ ଅଛନ୍ତି ଥିଲେ ସିଏ ଜଣେ ଏଣ୍ଟରପ୍ରିନର୍ ଥିଲେ, ସେଇ ତାଙ୍କ ଇନ୍ସପିରେସନ୍ରେ ଏଇ ବର୍ଷ ଦେଖନ୍ତୁ ଆମେ ଟାର୍ଗେଟ୍ 104 ଟାର୍ଗେଟ୍କୁ ସାଙ୍କ୍ସନ୍ କରିକି 61 ଜଣ ଟାର୍ଗେଟ୍କୁ ଡିସ୍ପର୍ସ କରୁଛୁ ଲୋନ୍, ଏବଂ ସେମାନେ ଏଣ୍ଟରପ୍ରିନର୍ସ ହିଁ କରୁଛନ୍ତି। ମାନେ ଆମେ ଚାହୁଁଛୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର୍ରେ ବେଶୀ ହେଉ, ସର୍ଭିସେସ୍ ସେକ୍ଟର୍ରେ ଟିକିଏ କମ୍ ହେଲେ ଚଳିବ, କିନ୍ତୁ ଆମର ଯାହା ଫିଗର୍ କହୁଛି ଆମର 90% ହେଉଛି ସର୍ଭିସେସ୍ ସେକ୍ଟର୍ରେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଅଛି ୟୁନିଟ୍ସ, ମାନେ ୟୁନିଟ୍ସ ମାନେ ବିଜନେସ୍ ୟୁନିଟ୍ସ ଅଛି, କିନ୍ତୁ ଆମେ ଚାହୁଁଛୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର୍ ଯେଉଁଟାକି ପ୍ରଡକ୍ସନ୍ କରିକି ଏଇଠି ଯଦି ଆପଣ ବିକିବେ ଆମେ ନିଜେ ସେଲ୍ଫ ସଷ୍ଟେନ୍ ହୋଇପାରିବା, ଆମେ ଡିଷ୍ଟ୍ରିକ୍ଟର ଇକୋନୋମିକ୍ ଆକ୍ଟିଭିଟିକୁ ବଢ଼େଇ ପାରିବା, ଏବଂ ଆମେ ଅନ୍ୟ ଡିଷ୍ଟ୍ରିକ୍ଟରେ କି ଆମ ଷ୍ଟେଟ୍ ୱାଇଡ଼୍ ବି ଆମେ ନାଁ କରିପାରିବା।